କ'ଣ ଫ୍ରେଣ୍ଡସ୍, ଆପଣଙ୍କ ପସନ୍ଦର ଝିଅକୁ ଆପଣ ପଟେଇବାରେ ଅସମର୍ଥ ହେଉଛନ୍ତି? କ'ଣ ଆପଣ ଚାହୁଁଛନ୍ତି ତାକୁ ନିଜ ଜୀବନସାଥୀ ବନେଇବା ପାଇଁ? ଆପଣଙ୍କର ଏହି ଇଚ୍ଛା ଆଜି ଆମେ ପୂରଣ କରିବୁ। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ବତାଇବୁ ଏକ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ଉପାୟ, ଯାହାଦ୍ୱାରା ଆପଣ ସେ ମହିଳା ବା ଝିଅକୁ ଅତି ସହଜରେ ନିଜ ବଶରେ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି କଷ୍ଟ କାମ କରିବାକୁ ପଡ଼ିବ ନାହିଁ, ବାସ୍ ଆପଣଙ୍କୁ ଗୋଟେ ବିଧି ପ୍ରୟୋଗ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ। ସାମଗ୍ରୀ ଗୁଡ଼ିକ ହେଉଛି ଲୁଣ, ସାଧା କାଗଜ, ମନ୍ତ୍ର କାଗଜ, ସିନ୍ଦୁର ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ସାଧା କାଗଜକୁ ନିଜ ସାମ୍ନାରେ ରଖିବେ ଏବଂ ତାପରେ ଆପଣ ଏଠାରେ ଯାହାକୁ ବଶୀଭୂତ କରିବାକୁ ଯାଉଛନ୍ତି ତାର ନାମ ଲେଖିବେ। ମନେକର ସେ ଝିଅର ନାମ ହେଉଛି ଗୀତା। ଏଠାରେ ଗୀତା ଲେଖିଲେ ଏବଂ ତାପରେ ଗୀତାର ଯେଉଁ ରାଶି ଏଠାରେ ଲେଖାଯାଇଛି, ମନେକର ଗୀତାର ରାଶି ହେଉଛି ମୀନ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କୁ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନଟିଏ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଭାବରେ ଆପଣ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବେ। ଏହାପରେ ଆପଣଙ୍କୁ ନିଜର ନାମ ଲେଖିବାକୁ ପଡ଼ିବ। ମନେକର ଆପଣଙ୍କ ନାମ ହେଉଛି ରାମ ଏବଂ ଆପଣଙ୍କ ରାଶି ହେଉଛି ତୁଳା। ଏତିକି କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଲୁଣକୁ ନେଇ ଚାରି ଘରେ ରଖିବାକୁ ପଡ଼ିବ। ଲୁଣକୁ ରଖିବା ଦ୍ୱାରା ଆମେ ଲୁଣକୁ ଅଭିମନ୍ତ୍ରିତ କରାଇପାରିବା। ତେବେ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଅଳ୍ପ ଟିକେ ଲୁଣ ନେଇ ଚାରି ଘରେ ରଖିଦେବେ। ଏତିକି କଲା ପରେ ଆପଣଙ୍କୁ ଗୋଟେ ମନ୍ତ୍ର, ଏହା ଏକ ସିଦ୍ଧ ମନ୍ତ୍ର, ତେଣୁ ଫ୍ରେଣ୍ଡସ୍ ଏହାକୁ ଧ୍ୟାନର ସହ ଏବଂ ନିଷ୍ଠାର ସହ ଆପଣଙ୍କୁ ଜପିବାକୁ ପଡ଼ିବ। ତେବେ ମନ୍ତ୍ରଟି ଦେଖି ନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ କ୍ଲିଂ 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 ବସମନାୟ ଆମୁକଂ ବସଂ ସ୍ୱା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଆପଣ ମାତ୍ର 11 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ 12ରୁ 2ଟା ମଧ୍ୟରେ ହିଁ କରିବେ, ଅନ୍ୟ କୌଣସି ସମୟରେ କରିବେ ନାହିଁ। ଏତିକି କଲା ପରେ ଫ୍ରେଣ୍ଡସ୍, ଆପଣ ଏ ଲୁଣକୁ ଏକାଠି କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଲୁଣକୁ ଆମେ ଏକାଠି କରିନେଉଛୁ, ଏହା ବର୍ତ୍ତମାନ ଅଭିମନ୍ତ୍ରିତ ହୋଇଯାଇଛି। ତେବେ ଏହି ଲୁଣକୁ ଆପଣଙ୍କୁ କ'ଣ କରିବାର ଅଛି, ଏହାକୁ 5 ଦିନ ମଧ୍ୟରେ ଆପଣ ଯେଉଁ ଦିନଠାରୁ ଏ ବିଧିଟି କରିଛନ୍ତି ତା'ର 5 ଦିନ ମଧ୍ୟରେ ଆପଣଙ୍କୁ ଏହି ଲୁଣ ନେଇ ସେ ଝିଅ ବା ମହିଳାକୁ ଖୁଆଇବାର ଅଛି। ଆପଣ ଚାହିଁଲେ କୌଣସି ଖାଦ୍ୟ ବା ପାନୀୟରେ ମିଶାଇ ଏ ଲୁଣକୁ ତାକୁ ଖୁଆଇ ଦେଇପାରିବେ। ବାସ୍ ଥରେ ମାତ୍ର ସେ ଏହାକୁ ଖାଇଲେ ସେ ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କର ବଶୀଭୂତ ହୋଇ ସେ ସବୁ କଥା ମାନିବ। ଆପଣ ବିବାହ କରିବାକୁ ଚାହିଁଲେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଧନ୍ୟବାଦ।